ସେତେବେଳେ ସର୍ବପ୍ରଥମେ ଆମର ଯେ କି ଯମରାଜ ବସିଥାନ୍ତି ଆମର ଭାଗ୍ୟକୁ ଲେଖିକି ଚିତ୍ରକୂଟକୁ ପଠାଇଥାନ୍ତି ଆମର ଭାଗ୍ୟ ନିରୂପଣ କରିବା ପାଇଁ। ତେଣୁ ଏ ମଣିଷ ଜୀବନରେ ଜନ୍ମ ଦିନେ ମରଣ ଦିନେ ହସିବ ଗୋଟିଏ ଦିନ କାନ୍ଦିବ ଗୋଟିଏ ଦିନ ଏମିତି ଏକ ଭାବପୂର୍ଣ୍ଣ ଦିଗ ଏ ମଣିଷ ଜୀବନ ସହିତ ଯୋଡ଼ା ହୋଇଛି। ସେ ହେଉଛି କେବଳ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସେ ଆମ ଭାଗ୍ୟକୁ ଲେଖିଥାନ୍ତି। ସେମିତି ଏକ ଭାବରେ ଏ ଗୀତ ଆସନ୍ତୁ।
सुंदर, बहुत सुंदर भजन। जी हाँ दोस्तों, ये है मातड़ी मुस्का और एक भजन लेके आ रहे हैं हमारा अनुष्ठान के मिस सीतू।